देखी दे सो हल्टे ये सुंदर है जे मंदिर तो बंद कर रहे हैं।
ନା ମୁଁ ପିଇବିନି ଏଠି ଥାଉ ତୋର ଦିଦି ଏଠି ବସିଛି ଖାଇବେ ନା ଶୁଖା ପୋଡ଼ା ଶୁଖା ପୋଡ଼ା ବାହାଘର ଖାଇଛୁ କେବେ ଆଜି ଖାଇବୁ ଖୋଲିବି ଦେଖିବା ବାହାଘର ଶୁଖା ପୋଡ଼ା କ'ଣ ବାବୁ ବସିପଡ଼ ଟିକେ ଦେଖିବା ଶୁଖା ପୋଡ଼ା ଦେଲାଣି ରୁହ ମୁଁ ଦେଖୁଛି ଶୁଖା ପୋଡ଼ା ହଁ ଏଇ ଯେଉଁ ଇଏ ଶୁଖା ଭଲସେ ଆସ ପାଟିରେ ହେଟା କ'ଣ ପୁରେଇକି ଆସୁଛି ବାବୁ ଆସେ ଚାଲ ଏଗାରଟା 12ଟା ହେଲାଣି ତ ଆମେ ବସ୍ ତାଙ୍କ ରୁମ୍କୁ ଯାଇକି ଫଟୋ ଉଠିଛୁ।